ओम नमो भगवते वासुदेवाय। अष्टमोऽध्याय। श्रीशुक उवाच। शृणु राजन् सावधाने, महानदीरेक दिने स्नानादि नित्यकर्म सारी, भरत गोविंद सुमरी मुहूर्ते शीत जले रही, एकान्ते विष्णुଙ୍କୁ भजई तक्षणे देखे महीपाଳ, हरिणी ଧୋଇ ତୁଷାକୁଳ ମିଳିଲା ଜଳାଶୟ ତୀରେ, ଜଳ ପିଇ ଶେଷ ଧୀରେ ଏମନ୍ତ ସମୟେ ରାଜନ, ଶୁଣି ହରିଣୀ ସିଂହାସନ ଡେଇଣ ମୃଗେନ୍ଦ୍ର ଭୟରେ, ପଳାଏ ଅତି ଦୂରାନ୍ତରେ ଲୋକେ ପୁଛିଲେ ଯେଉଁ କ୍ଷଣେ, ଧୀରେ ରହିଲା ସେ ଯେ ବନେ ସେ ମୃଗ ବଧୂ ଯେ ଗର୍ଭିଣୀ, ଜଳ ପିଅନ୍ତେ ଛନ୍ନ ପୁଣି ଜଳପାନରେ ତୃଷା ତାର, ପୂର୍ଣ୍ଣ ହୋଇଲା ନୃପବର ଚାରି ଦିଗରେ ସେ ନୟନ, ବୋଲାଇ ଅତି ଘନ ଘନ ଜଳୁ ଉଠିଲା ଧାତିକାରେ, ଡେଇଁଲା ମରଣ କାତରେ ସ୍ୱଭାବେ ଗର୍ଭ ହୋଇଥିଲା, ସେ ଗର୍ଭ ଜଳରେ ପଡ଼ିଲା ଗର୍ଭନିପାତେ ଖେଦମତି, ପ୍ରାଣ ତ୍ୟଜିଲା ମୃଗସ୍ୱତୀ, ନଦୀରେ ପାଇ ମୃଗ ବାଳ ସେ ଯେ ଭରତ ମହୀପାଳ, ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁପୂର୍ଣ୍ଣ ଆଖି, ମୃଗନନ୍ଦନ ଘେନିତିରେ ଆଶ୍ରମେ ମିଳିଲେ ତତ୍ପରେ, ସେ ମୃଗ ନନ୍ଦନରେ ତହିଁ ଅତ୍ୟନ୍ତ ସ୍ନେହଭର ହୋଇ, ନୃତ୍ୟ କୋମଳ ତୃଣାଙ୍କୁର ଲୋଡ଼ିଆ ନଈ ନୃପବର, ଯାହା ସେ କରେ ଅଭିଳାଷେ ତାହା ଦିଅଇ ମନ ତୋଷେ, ତା ସେବା ନିରତେ କରଇ ମାୟାରେ ମତି ଭ୍ରମ ହୋଇ, ନିୟମ ଶ୍ରଦ୍ଧା ଆଦି ଯେତେ ବିସ୍ତୃତ ହେଲା ରାଜା ଚିତେ, କେତେ ହେ ଦିନରେ ଅନ୍ତର ପ୍ରଭୁର ସେବା କଲା ଦୂର, ଦେଖ ଏହାଙ୍କ ମୂଢ଼ ମନ ମୃଗ ବାଳକେ ହତ ଜ୍ଞାନ, ସକଳ କର୍ମ ଦୂର କଲା ମୃଗରେ ଚିତ ନିବେଶିଲା, ଜଗତ ମାତାଙ୍କର ହରି ତାଙ୍କ ଚରଣେ ଚିତ ଧରି, ଦାରାତ ନୟ ଆଦି ଯେତେ ସକଳ ଦୂର କରି ଚିତେ, ଏଭାବେ ଥାଇ ନୃପବର ସକଳ କର୍ମ କଲା ଦୂର, ଅସାଧୁ ସଙ୍ଗ ଅକାରଣ ଏବେ ତ ଶୁଣ ହୋ ରାଜନ, ଅସନ ଶୟନ ଗମନେ ସ୍ନାନ ଭୋଜନ ଜଳପାନେ, ମୃଗ ବାଳକେ ମନ ତାର ନିମିଷ ମାତ୍ର ନୁହେଁ ଦୂର, କାଷ୍ଠ ପଲ୍ଲବ ଆଣିବାରେ ଯେବେ ସେ ଯାଏ ବନ ଦୂରେ, ମୃଗ ବାଳକ ଘେନି ସଙ୍ଗେ ପଥେ ଚଳଇ ନାନା ରଙ୍ଗେ, ବାଳକ ଚାଲି ନ ପାରଇ କନ୍ଧେ ତାହାକୁ ପୁଣି ବହି, ହୃଦରେ ଆରୋପି ହରଷେ ବାହୁଡ଼େ ଭିଡ଼େ ସ୍ନେହ ବସେ, ସ୍ନାନ ଭୋଜନ ବେଳ ତାର ନିମିଷ ମାତ୍ର ନୁହେଁ ଦୂର, ଏଥି ଉତ୍ତାରେ କିଛି ଦିନେ ମୃଗ ବାଳକ ଗଲା ବନେ, ସେ ଅବସରେ ନୃପବର
ତା ନ ଦେଖି ମୃଗର କୁମର ଚଞ୍ଚଳ ଚିତ ସ୍ଥିର କଲେ ଆସ୍ୱାଦି ଦିଅଇ ତାହାରେ ହେ ବତ୍ସ ତୋହର କଲ୍ୟାଣ ସର୍ବତ୍ର କରୁ ନାରାୟଣ ଯେବେ ନିମିଷେ ନ ଦେଖଇ ଶୋକ ସାଗରେ ସେ ବୁଡ଼ଇ କୃପଣ ଦ୍ରବ୍ୟକୁ ଯେ ସନ ଚୌର୍ଯ୍ୟ କରି ନେଇ ଆନ ଏମନ୍ତ ପ୍ରାୟ ମହିପାଳ କ୍ଷଣେ ନ ଦେଖି ମୃଗବାଳ ଭ୍ରମେ କହଇ ବାକ୍ୟମାନ ମଲା କି ମୃଗର ନନ୍ଦନ କି କର୍ମ କଲି ମୁଁ କି ରାତ ଗଲା କେଣେ ମୋ ମୃଗସୁତ ମୃଗ ବାଳକ ସୁକଲ୍ୟାଣେ ଚରୁଥିବ କି ଉପବନେ ପ୍ରଭୁ କି ରଖିଥିବେ ତାରେ ଦେଖିବି ନୟନ ଗୋଚରେ ରବିର ଅସ୍ତ କାଳ ହୋଇ କେବେ ବାଳ ମୃଗ ନାହିଁ ଶୋକେ ଆକୁଳ ମୋର ଦେହି ସେ ମୋତେ ଦେଖା ଯେବେ ଦେଇ ସେ ଯେ ମୃଗରାଜ କୁମର ମନୋଜ୍ଞ ଗମନ ତାହାର ତେଣେ ଆଶ୍ରମୀ ଲୋକଙ୍କର ଦୁଃଖ ଖଣ୍ଡଇ ନିରନ୍ତର ମିଥାରେ ଚକ୍ଷୁ ବୁଜି ମୁହିଁ କ୍ଷଣ ମାତ୍ରକେ ଯେବେ ରହି କିଙ୍କର ପ୍ରାୟ କଷେ ହୋଇ ମୋର ଅଗ୍ରତେ ଯେ ଲୋଟଇ ଋଷି କୁମରଙ୍କର ସଙ୍ଗେ ଖେଳୁ ଯେ ଥାଇ ନାନା ରଙ୍ଗେ କୋମଳ ତୃଣ ଘାସ ମାନ ବାଳକେ ଦିଅନ୍ତି ବହନ ସେ ସର୍ବ ସୁଖ କେଣେ ଗଲା ମୃଗ ବାଳକ କେଣେ ମଲା ଅତ୍ୟନ୍ତ ଦୁଃଖ ମୋତେ ଦେଇ ତା ବିନୁ ମୋର କେହି ନାହିଁ ଏ ଯେ ଆଶ୍ରୟ ମୁନିଗଣ କରନ୍ତି ନାନା ଶୁଭ କର୍ମ ହରଷେ ସେ ଯେ ମୁନିଗଣ କରନ୍ତି ତାହାରେ କଲ୍ୟାଣ ସିଂହ ଭୟରେ ମାତା ତାର ପ୍ରସବୀ ଛାଡ଼ିଲା ଶରୀର ତେଣୁ ମୁଁ ଲଭିଲି ତାହାରେ ଏବେ ସେ ଗଲା ବନ ଘୋରେ ମୃଗ ଶାବକ ଖୋଜିବାରେ ନୃପତି ହୋଇଲା ବାହାରେ ପଥରେ ପଦ ଚିହ୍ନ ଦେଖି କହଇ ନିରେଖି ନିରେଖି ଧନ୍ୟ ପୃଥିବୀ ତୋର ପୁଣ୍ୟ ଏ ଚିହ୍ନ କଲୁ ତୁ ଧାରଣ ବିପ୍ରଙ୍କ ଯଜ୍ଞ ସ୍ଥାନ ପ୍ରାୟେ ତୋ ଦେହ ଶୋଭାକୁ ଯେ ପାଏ ତଦନ୍ତେ ଊର୍ଦ୍ଧ୍ୱ ଦୃଷ୍ଟି କଲା ଯହୁଁ ସେ ଚନ୍ଦ୍ରକୁ ଦେଖିଲା ତହିଁ ଦେଖିଣ ମୃଗ ଚିହ୍ନ ଭାବିଲା ନିଜେ ମନେ ମନ ମୃଗ ଶାବକ ଦେଖି ଏକ ଦୟା କଲେ ତାରା ନାୟକ ସିଂହ ଭୟରୁ ରକ୍ଷା କରି ରଖିଲେ ନିଜେ ଦୟା କରି ଏମନ୍ତେ ଶୁଣ ମହିପାଳ କ୍ଷଣେ ନ ଦେଖି ମୃଗ ବାଳ ବ୍ୟର୍ଥ କର୍ମରେ ସେ କାତର ସୁକର୍ମ ତେଜି ନୃପବର ପୂର୍ବ ଉତ୍ପନ୍ନ କର୍ମ ତାର ଶୁଭ କର୍ମକୁ କଲା ଦୂର ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦି ନାଥ ନାରାୟଣ ତାର ଚରଣ ଦୂର କରି ମୃଗ ବାଳକେ ମନ ଧରି ମୋକ୍ଷ ବନ୍ଧନୁ ପ୍ରତିବନ୍ଧ ସେ ମୃଗ ବାଳ ପଶୁ ବନ୍ଧ ତାଠାରେ ସ୍ନେହ ରାଜା କଲା ଯୋଗନାଶନ ନ ଜାଣିଲା ମୃଗର ଲାଳନ ପାଳନ କରି ବଞ୍ଚଇ ସେହୁଦିନ ଏମନ୍ତେ କେତେ ଦିନ ଗଲା ଆୟୁଷ ଶେଷତା ହୋଇଲା
ଏମନ୍ତେ ଶୁଣ ହୋ ରାଜନ, କାଳର ହୋଇଲା ଅଧୀନ। ସଙ୍ଗେ ନ ଦେଖି ମୃଗ ବାଳ, ଶୋକରେ ହୋଇଲା ବ୍ୟାକୁଳ। ପୁତ୍ରର ପ୍ରାୟ ସ୍ନେହ ଭରେ, ମନ ଅର୍ପିଲା ତାହାଠାରେ। ପ୍ରଭୁର ସେବା ନଷ୍ଟ ହୋଇ, ମନେ ବହୁତ ତାପ ପାଇ। ଅତ୍ୟନ୍ତ ଶୋକ କରି ମନେ, ପ୍ରାଣ ଛାଡ଼ିଲା ତତ୍କ୍ଷଣେ। ମୃଗରେ ଯହୁଁ ମନ ଥିଲା, ତେଣୁ ସେ ମୃଗ ଜନ୍ମ ହେଲା। ପୂର୍ବ ଜନ୍ମର କଥା ତାର, ସ୍ମରଣ ହେଲା ନୃପବର। ପୂର୍ବ ଜନ୍ମର ସେ କାରଣ, ମନେ ଜାଣିଲା ସେ ରାଜନ। ପ୍ରଭୁର ସେବା ନଷ୍ଟ ହୋଇ, ମନେ ବହୁତ ତାପ ପାଇ। ଅତ୍ୟନ୍ତ ଶୋକ କରି ମନେ, କହଇ ଲୋତକ ନୟନେ। ଭ୍ରମ ହୋଇଲି ମୁଁ ପାମର, ପ୍ରଭୁର ସେବା କଲି ଦୂର। ସମସ୍ତ ସଙ୍ଗ ମୁଁ ଛାଡ଼ିଲି, ବିବିଧ ଯଜ୍ଞ ଉପେଖିଲି। ନାମ ଶ୍ରବଣ ଉଚ୍ଚାରଣ, ନିରତେ କରି ପରାଧୀନ। ସକଳ ଆତ୍ମା ଭଗବାନ, ମନ ଛାଡ଼ିଲି ଅନୁଦିନ। ସୁକର୍ମ ସକଳ ତ୍ୟଜିଲି, ମୃଗ ଶିଶୁରେ ମତି ଦେଲି। ଏମନ୍ତ ମନରେ ବିଚାରି, ଚଞ୍ଚଳ ମନ ସ୍ଥିର କରି। ତାହାର ମାତା ସେ ଯେ ହରିଣୀ, ତାହାଙ୍କୁ ତେଜି ନୃପମଣି। ପ୍ରଭୁର ଅତି ପ୍ରିୟ ସ୍ଥାନ, ଯେ ତୀର୍ଥ ଶାଳଗ୍ରାମ ନାମ। ପରମ ସାଧୁ ମୁନି ଗଣେ, ଅଛନ୍ତି ଯହିଁ ଅନୁକ୍ଷଣେ। ତହିଁକି ଶୀଘ୍ର ଚଳି ଯାଇ, ରହିଲା ମୃତ୍ୟୁ ବାଟ ଚାହିଁ। କୁସଙ୍ଗ ଦୋଷକୁ ସେ ଡରି, ମନେ ଚିନ୍ତଇ ନର ହରି। ନିରସ ଦଳ ସେ ଭକ୍ଷଇ, ମୃଗ ଶରୀର ଯିବା ପାଇଁ। ମନରେ କରଇ ବିଚାର, କେମନ୍ତେ ଯିବ ଏ ଶରୀର। ଏମନ୍ତେ ଶୁଣ ନରନାଥ, ମନେ ଚିନ୍ତିଲା ପୂର୍ବ କୃତ୍ୟ। ସେ ତୀର୍ଥ ଜଳରେ ତାହାର, ତେଜିଲା ମୃଗ କଳେବର। ଏମନ୍ତେ କରଇ ବିଚାର, ଯେ ଆଦି ପୂର୍ବ କର୍ମ ତାର। ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ, ବ୍ରହ୍ମା ଚିନ୍ତଇ ଯାଚରଣ। ସେ ଚକ୍ରଧର ନାରାୟଣ, ପାଦ ପଙ୍କଜ ସୁମରିଣ। କହଇ ଦାସ ଜଗନ୍ନାଥ, ସାଧୁଙ୍କ ହିତେ ଭାଗବତ। ପଞ୍ଚମ ସ୍କନ୍ଧେ ହରି ବାଣୀ, ଶୁଣି ସଂସାରୁତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୈୟାସିକ୍ୟାଂ ପଞ୍ଚମ ସ୍କନ୍ଧେ ଭରତ ଚରିତେ ନାମ ଅଷ୍ଟମୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।